COVID-19 ବହୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଦାଉ ସାଜିଛି। କେତେକ ନିଜର ଜୀବିକା ହରାଇ ଏଣେତେଣେ ବୁଲୁଥିବା ବେଳେ ଆଉ କେତେକ ପ୍ରବାସୀ ନିଜର ବାସଗୃହ ହରାଇ ପିଲାଛୁଆମାନଙ୍କ ଜୀବନ ବଞ୍ଚାଇବା ପାଇଁ ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରାସ୍ତାକଡ଼ର କେବିନ୍ରେ ଜୀବନ ବିତାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବତିମାରା ପଞ୍ଚାୟତର ରାଣୀପଡ଼ା ଗ୍ରାମରେ। ମିଳିଥିବା ସୂଚନା ମୁତାବକ ରାଣୀପଡ଼ା ଗ୍ରାମର ଅଶୋକ କୁମାର ନାୟକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ତାଙ୍କ ପୁଅ ରାଜକିଶୋର ନାୟକ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ଦୁଇ ପଇସା ରୋଜଗାର କରିବା ପାଇଁ 2013 ମସିହାରେ ତାମିଲନାଡୁର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଯେଉଁ ଅର୍ଥ ରୋଜଗାର କରୁଥିଲେ ତାଙ୍କର ପରିବାର ଚଳାଉଥିଲେ। ପରବର୍ତ୍ତୀ ସମୟରେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିବା ଦ୍ୱାରା ସମସ୍ତ କମ୍ପାନୀଗୁଡ଼ିକ ବନ୍ଦ ହୋଇଗଲା। ଶେଷରେ ବାଧ୍ୟ ହୋଇ ରାଜକିଶୋର ନିଜ ଘରକୁ ଫେରିବାରୁ ସରପଞ୍ଚ ଓ ସମିତି ସଭ୍ୟ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରି ଦେଖିଲେ ବାପା ମାଙ୍କ ନାମରେ ମିଳିଥିବା ଇନ୍ଦିରା ଆବାସ ଗୃହରେ ବାପା ମା ରହୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ପାଉଥିବା ଭତ୍ତା ଓ ଚାଉଳରେ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ତାଙ୍କ ଭାଗରେ ପଡ଼ିଥିବା ଜାଗାରେ ଘର ଖଣ୍ଡିଏ ନାହିଁ, ତେଣୁ ସେ ବାଧ୍ୟ ହୋଇ ସମିତି ସଭ୍ୟଙ୍କ ସହଯୋଗରେ ନିଜ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ହଳଦିଆପଡ଼ା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ କେବିନ୍ରେ ତାଙ୍କ ସ୍ତ୍ରୀ ଏବଂ 4 ବର୍ଷର ଝିଅକୁ ଧରି ରହିବା ସହ ପରିବାରର ଜୀବନ ବଞ୍ଚାଇବା ପାଇଁ ସେହି କେବିନ୍ ଭିତରେ ଚା ଜଳଖିଆ ଦୋକାନ କରି ଚଳୁଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ସବୁ ଜାଣି ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା କରିନଥିବା ରାଜକିଶୋର ପ୍ରକାଶ କରିଥିବା ବେଳେ ସରକାର ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ତ୍ରୀ ରଶ୍ମୀ ପ୍ରଭା ଦାବି କରିଛନ୍ତି। ବର୍ଷା ହେଲେ ଘରେ ରହି ହେଉନି, ସାପ ଫାପ ସବୁ ଚଢ଼ି ଯାଉଛନ୍ତି, ଛୋଟ ଛୁଆକୁ ବି ନେଇକି ରହୁଛୁ। ଏମିତି ରାତି 2ଟାରୁ ଉଠିକି ଜଳଖିଆ ବନାଉ, ଚାହା ବନାଉ, ସେଥିରେ 200-250 କେଉଁଦିନ 100 ଟଙ୍କା ସେଥିରେ ହିଁ ଆମେ ଚଳୁଛୁ। ଅଲଗା କୌଣସି ବିଜନେସ୍ ନାହିଁ ଆମ ପାଖରେ। ନିଜ ଘରକୁ ଗଲେ ବି ରହିବା ପାଇଁ ଖଣ୍ଡେ ବାସ ନାହିଁ, ଯେଉଁ ଜାଗା ଖଣ୍ଡକ ଅଛି ସେ ଘର ଖଣ୍ଡକ ବି ନାହିଁ ସେ ଜାଗାରେ। ତା'ପରେ ଫନି ହେଇ ଘର ଭାଙ୍ଗିଗଲା, ଲେଖାପଢ଼ା କରିକି ନେଲେ, ସେ ସହାୟତା ଆମ ପାଖରେ ନାହିଁ। ଆମେ 3 ଭାଇ, ସେ ଜାଗା ମୋର ଭାଗ ପଡ଼ିଲା ବେଳକୁ ସେ ଭାଗ ଘର ଥିଲା ମୋର, ସେ ଘର ଫନିରେ ଭାଙ୍ଗିଗଲା, ରହିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଗୋଟେ କେବିନ୍ରେ ଭଡ଼ା ନେଇ ରହୁଛୁ। ସରକାର ସହାୟତା ଆମର ନିହାତି ଦରକାର। ମୋ ନାଁ ରାଜକିଶୋର ନାୟକ, ମୁଁ ବତିମିରାର ଗ୍ରାମ ପଞ୍ଚାୟତର ବାସିନ୍ଦା ଜଣେ। ଗରିବ ଅନୁସାରେ କାମ କରୁଥିଲି, ପଇସା ପତ୍ର ନାହିଁ, ଏମିତି ବହୁତ ଅଭାବ ଅନଟନରେ ଚଳୁଥିଲି। ବାଧ୍ୟ ହୋଇକି ବିଦେଶ ଯିବା ପାଇଁ ମୁଁ ଚେଷ୍ଟା କଲି। ବିଦେଶ ଯାଇକି ସେଠି ରହିଥିଲି, ଯେପରି କରୋନା ହେଲା ସେଥିପାଇଁକା ମୁଁ ଗାଁକୁ ଫେରିବା ପାଇଁ ନିଷ୍ପତ୍ତି କଲି, କାହିଁକିନା କମ୍ପାନୀ ସବୁ ବିଦେଶରେ ବନ୍ଦ ହୋଇଗଲା। ସେଥିପାଇଁ ମୁଁ ନିଜ ଗାଁକୁ ଫେରି ଆସିଲି, କ୍ୱାରେଣ୍ଟାଇନ୍ରେ ରହିଲି 14 ଦିନ, ବହୁତ ଭଲରେ ଅତିକ୍ରମ କଲି। ମୋର ଆଜ୍ଞା ଘର ଖଣ୍ଡେ ନାହିଁ ରହିବା ପାଇଁକା, ରୋଡ଼ କରରେ ଗୋଟେ କେବିନ୍ ନେଇକି ଚାହା ଜଳଖିଆ ବିକ୍ରି କରିକି ମୋ ଜୀବନ ଅତିବାହିତ କରୁଛି। ସରପଞ୍ଚକୁ ଯାଇକି ଜଣାଇଥିଲି ଯେ ମୋର ଘର ଖଣ୍ଡେ ନାହିଁ, ମୋତେ ସେତିକି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କରାଯାଉ। ସରପଞ୍ଚ PSC ମେମ୍ବର କହିଥିଲେ ଆମେ ଦେଖିବୁ ଚେଷ୍ଟା କରିବୁ କହିଥିଲେ, କିନ୍ତୁ ତା ପର୍ଯ୍ୟନ୍ତ କିଛି ହେଇନି। ତଥାପି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ସେ କିଛି ମୋ ପାଇଁ ସେତିକି ପଦକ୍ଷେପ ନିଅନ୍ତି ତାହେଲେ ବେଶୀ ସୁକ୍ତକ୍ରମ ହେବି, କାହିଁକିନା ରୋଡ଼ ସାଇଡ଼୍ରେ ଗୋଟେ ସ୍ତ୍ରୀ ପିଲା ଛୁଆକୁ ଧରିକି ରହିବାଟା ଏଇଟା ଉଚିତ ମନେ କରୁନି, କେତେ ଦିନ ରହିବି। ଗଭର୍ଣ୍ଣମେଣ୍ଟ ଯଦି ମୋତେ କିଛି ହେଲ୍ପ କରନ୍ତେ ତାହେଲେ ମୁଁ ଚିର ଉପକୃତ ହୁଅନ୍ତି। ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟ ଆସିଛି ସେ କାର୍ଯ୍ୟକୁ ଏମାନେ କରିବାକୁ ଚାହୁଁନାହାନ୍ତି, ସେ ବିଷୟରେ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ବୋଲି ସମିତି ସଭ୍ୟ ଗୋପବନ୍ଧୁ ସ୍ୱାଇଁ ପ୍ରକାଶ କରିଥିବା ବେଳେ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ଘର ଆସିଲେ ନିଶ୍ଚିତ ଦିଆଯିବ ବୋଲି ସରପଞ୍ଚ ସ୍ୱର୍ଣ୍ଣଲତା ସେଠୀ ପ୍ରକାଶ କରିଛନ୍ତି। ପତିମିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଯେଉଁ ରାଜକିଶୋର ନାୟକ, ତାର ଟିକେ ରହିବା ପାଇଁ କି ଏବେ ଘର ନାହିଁ, ଯେହେତୁ ସେ ବାହାର ଥିଲେ। ମୁଁ ତାଙ୍କ ବାପା ମା ସହିତ ବି କଥା ହେଇଛି, ଯେହେତୁ ମୋ ପଞ୍ଚାୟତର ତାର 3 ପୁଅ, 2 ପୁଅ ରହିବା ପାଇଁ କିଛି ଘର ଅଛି, ଆଉ ବାପା ମା ପାଇଁ ରହିବା ପାଇଁ ଗୋଟେ ଘର ଅଛି। ଯେହେତୁ ତାଙ୍କ ବାପା ମା ଭତ୍ତା ଚାଉଳ ମିଳୁଛି, ସେଇଥିରେ ସେ ବଞ୍ଚିଛନ୍ତି ଚଳୁଛନ୍ତି। ଯେହେତୁ ସିଏ ଏବେ ଆସିଲେ, ବାହାରେ ଥିଲେ, ଏବେ ଆସିଲେ ତାଙ୍କ ପାଇଁ କି ସୁବିଧା ନାହିଁ ରହିବାକୁ, ବି ତାଙ୍କର କର୍ତ୍ତବ୍ୟ ନାହିଁ ବି ଘରଟାଏ କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମୁଁ ତ ଏବେ ଜାଣିଲି ଯେ ସେଇ ଅସୁବିଧାରେ ଅଛନ୍ତି, ଏବେ ଆସି ପହଞ୍ଚିଲେ। ତାପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଘର ଆସିଲେ ତା ପାଇଁ ବ୍ୟବସ୍ଥା ନିଶ୍ଚିନ୍ତ କରିବି। ମୁଁ ଗୋପବନ୍ଧୁ ସ୍ୱାଇଁ, ଏ ବତିମିରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସେମାନେ ଯେହେତୁ ସେଠି ଗୋଟେ କାମ କରୁଥିଲେ ବାହାରେ, ଯେ କମ୍ପାନୀ ଫମ୍ପାନୀ କାମ କରୁଥିଲେ, ସେ ଏଠିକି ଆସିକି କୌଣସି ଲେବର କାମ କରିବାକୁ ଏତେ ଆଂସିୟସ୍ ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ କଲା ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ କିଛି ବେନିଫିଟ୍ କରିଛି, ସରକାର କରିଛି, ସବୁ ପଞ୍ଚାୟତକୁ ଦେଇଛି ଯେ ଏଇ କାମ କରିବେ, ତାଦ୍ୱାରା ଏମାନେ ସେ କାମ କରିପାରିବେ ନାହିଁ। ସେ ବାବଦରେ ଆମେ ଦିନେ ଏବେ ଯାଇଥିଲୁ ଚେୟାରମ୍ୟାନଙ୍କର ମୋର କଲେକ୍ଟରଙ୍କ ପାଖକୁ, କଲେକ୍ଟରଙ୍କ ସାଙ୍ଗରେ କଥା ହେଲା ପରେ କଲେକ୍ଟର କହିଲେ ଆମେ NRGRS ବର୍ତ୍ତମାନ କିଛି ଜବ୍ ଦେଇଛୁ। ଫିଲ୍ମ ତା'ର ଘର ଖଣ୍ଡେ ନାହିଁ, ଆଉ କେମିତି ନା ସେଇଟା ଦେଖିବା, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ତା ସ୍କିମ୍ ଯେତେବେଳେ ଆସିବ ତା କଥା ତାକୁ ଟିକେ ମନେ ରଖିଥିବେ, ତାକୁ ଏଣ୍ଟ୍ରି କରିବେ। ସରକାରଙ୍କର ଯୋଜନା କିଛି ବାଟବଣା ହେଉଛି, ଯେହେତୁ ସରକାରୀ ଅଫିସରମାନେ ସେଗୁଡ଼ାକ ଦେଖୁଛନ୍ତି, ସେ ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
କେଉଁ ଲୋକଟି ଆକ୍ଚୁଆଲି ନେସେସିଟି ଅଛି, କେଉଁ ନିଡି ଲୋକ, ସେଇ ଜିନିଷଟା ସେମାନେ ଜାଣିପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।